ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel queen ଭିଲା ବ୍ଲଗ୍କୁ। ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି ପୋଟଳର। ତେଣୁ ଚାଲନ୍ତୁ ଦେଖିବା ପୋଟଳରେ ଆଜି ମୁଁ ଆଜି କ'ଣ ବନାଉଛି। ଆଉ ଏମିତି ଥରେ ବନେଇକି ଘରେ ଟ୍ରାଏ କରିକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ବିଲକୁଲ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତାପରେ କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଏବେ ପୋଟଳ ଆଳୁକୁ ମୁଁ କାଟିକି ତାକୁ ଲୁଣ ହଳଦୀରେ ପକାଇ ଭାଜିକି ରଖିଦେଇଛି। ଏପଟେ କାଟିକି ରଖିଥିବା ପିଆଜକୁ ମୁଁ ତେଲରେ ପକାଇକି ଭାଜୁଛି। ଆଉ ଏପଟେ ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି, ଯେଉଁଟାକି ମୁଁ କହିଦେଉଛି: ରସୁଣ, ଟମାଟୋ, କାଜୁ, ଅଦା ଆଉ କଞ୍ଚା ଲଙ୍କା। ଯଦି କେହି ଆପଣ ଛୋଟ ପିଲା ଖାଇବାକୁ ଚାହୁଁଛନ୍ତି ଦେବେ, ତେବେ ଏବେ ଲଙ୍କା ପକାଇବେନି ଏଥିରେ। ତାପରେ ଆପଣ ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ସାରିଲା ପରେ ଏବେ ଦେଖନ୍ତୁ, ପିଆଜଟାକୁ ମୁଁ ଟିକେ ଭଲସେ ଫ୍ରାଏ କରୁଛି। ତାର ଟିକେ ନାକୁ ହାଲକା ସା ବ୍ରାଉନ୍ କଲର୍ ପଳାଇ ଆସିଲେ ତାପରେ ଆମେ ମସଲାଟା ପକାଇଦେବା। ଦେଖନ୍ତୁ, ଏବେ ମୁଁ ଗରମ ପାଣି ରଖିଛି ଗୋଟେ ବେଲାରେ, ଯେଉଁଟାକି ସେଥିରେ ଟିକେ ଲୁଣ ପକାଇକି ପକାଇଦେଲେ ଯେଉଁ ପୋଟଳଟା ଟାଣ ରୁହେ, ଆମେ ଲାଷ୍ଟକୁ ପକାଇଲା ବେଳେ ସେଟା ଟାଣ ରହିବନି, ସ୍ମୁଥ୍ ହେଇଯାଏ। ମୁଁ ଯେଉଁ ଆଳୁ ପୋଟଳଟାକୁ ଭାଜିକି ରଖିଥିଲି, ସେଟା ଏବେ ପକାଇଦେଲି ସବୁତକ। ତାପରେ ଗୋଟେ ତାପରେ ମୁଁ ପ୍ଲେଟ୍ ଘୋଡ଼େଇ ଦେଉଛି। ପ୍ଲେଟ୍ ଘୋଡ଼େଇକି ରଖିଦେଲି, ଦେଖନ୍ତୁ। ତାପରେ ଏପଟେ ମୁଁ ପିଆଜଟା ଯେଉଁ କରେଇରେ ପକେଇଛି, ସେଇଟା ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲେଣି। ଏହାପରେ ଆମେ ମସଲାଟା ପକେଇବା। ଯେଉଁ ପେଷ୍ଟଟା ଆମେ ବନେଇଥିଲେ, ସେଠି ଦେଖନ୍ତୁ ମୁଁ ପକେଇଲି ମସଲା। ଆଉ କାଜୁ ପଡ଼ିଛି ମାନେ ହିଁ ତ ତାର ଟେଷ୍ଟ ହିଁ ଆସିବ। ଦେଖନ୍ତୁ କେତେ ବଢ଼ିଆ ସେ ବାସ୍ନା ଆସୁଛି। ଆପଣ ବି ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ତେଲ ବାହାରି ଆସିଲାଣି, ଯେହେତୁ ଏଇଟା କାଜୁ ଏଥିରେ ପଡ଼ିଛି, ତେଣୁ ଆପଣ ସ୍ଲୋ ଫ୍ଲେମ୍ରେ ତାକୁ କରିବେ। ତାପରେ ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି, ଯେଉଁଟାକି ତାର ଭଲ କଲର୍ ଆସେ। ଆଉ କଲର୍ ଆସିଲେ ହିଁ ତ ଟେଷ୍ଟ ଭଲ ଆସିବ। ଖାଲି ଖାଇବା ଭଲ ହେଇଗଲେ ହେଇଯିବନି, ଲୁକ୍ ବି ଭଲ ଥିବା ଦରକାର। ତେଣୁ ମୁଁ ସେଥିରେ ଟିକେ କାଶ୍ମୀରୀ ଲାଲ ପାଉଡ଼ର ପକାଇଲି। ଆଉ ସେ ତାପରେ ସେଠି ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ପକାଉଛି। ଧନିଆ ପାଉଡ଼ର ବି ପକାଇ ତାକୁ ମିକ୍ସ କରିଦେଲି, ଯେଉଁଟାକି ତାର ଭଲ ଫ୍ଲେଭର୍ ଆସିବ। ତାପରେ ଆପଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର, ଆପଣ ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲା। ତା ଦେହରେ ମୁଁ ପୋଟଳ ଯେଉଁ ରଖିଥିଲି ପାଣିରେ ପକାଇକି, ସେଇ ପାଣିଟାକୁ ପକାଇଦେଲି ଆଉ ସେ ପୋଟଳ ମଧ୍ୟ ପକାଇଲି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ଏବେ ହେଇ ଆସିଲେଣି, ଆଉ ଟିକେ ପାଣି ମରିଗଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଯାଇଛି ଆମର ପୋଟଳ ଆଳୁର ରେସିପି। ଏମିତି ଥରେ ଘରେ ବନେଇକି ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଲାଷ୍ଟକୁ ଆପଣ ଧନିଆ ପତ୍ର ପକାଇଦେବେ। ସୋ ହେଇଗଲା ଆମ ପୋଟଳ ଆଳୁ। So thank you so much for watching my videos.